ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଣ୍ଡ ଅବଭିଅସ୍ଲି ଏମିତି ଗୋଟେ ଫୋନ୍ରେ, ରାଇଟ୍? ସୋ ଆଇ ହାଭ୍ ଏ ଗୁଡ୍ ନ୍ୟୁଜ୍ ଫର୍ ୟୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ରେ ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତାରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, ଦ୍ୟାଟ୍ ଟୁ ଓନ୍ଲି ୱାନ୍ ରୁପି ପର୍ ଡେ। ଏବେ ହିଁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ତାରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼୍ କରନ୍ତୁ।